ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମ ମନରେ ଯେଉଁ ଡର ଅଛି, ମନ ମଧ୍ୟରେ ଯେଉଁ ସମସ୍ୟା ଅଛି, ଯେଉଁ ଅପେକ୍ଷାର ସମୟ ଅଛି ବର୍ତ୍ତମାନ ସମୟରେ, ତାକୁ ମୁଁ ବହୁତ ଭଲ ଭାବେ ଜାଣିଛି। ତୁମେ ଭାବୁଛ ନା, ଏ ସାଇ ତୁମକୁ ଆଉ କେତେ ଅପେକ୍ଷା କରାଇବ, ଆଉ କେତେ ଯାଏଁ ଏହାକୁ ତୁମେ ସହ୍ୟ କରିବ। ମୁଁ ତୁମକୁ କିଛି ସତ୍ୟତା ଜଣାଇବାକୁ ଆସିଛି। ତୁମକୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଏମିତି ଖୁସି ଖବର ଯାହା ତୁମ ହୃଦୟରେ ଥିବା ବୋଝକୁ ହାଲକା କରିଦେବ। ତୁମ ଆଖିରେ ଥିବା ଛୋଟ ଛୋଟ ବୁନ୍ଦା ଲୁହକୁ ହସରେ, ଖୁସିରେ ପରିବର୍ତ୍ତନ କରିବ। ତୁମ ସାଇ କେବେ ବି ତୁମକୁ ଖାଲି ହାତରେ ପଠାଇବେ ନାହିଁ। ତୁମର ପ୍ରାର୍ଥନା ମୋର ଦ୍ୱାର ଯାଏଁ ଆସିଛି। ତୁମର ସମସ୍ତ ପ୍ରାର୍ଥନାକୁ ମୁଁ ସ୍ୱୀକାର କରିଛି। ତୁମର ଯେଉଁ କାମ ଅଟକିଥିଲା ତାକୁ ମୁଁ ପୂରଣ କରିବି। ଯେଉଁ ଜିନିଷ ତୁମେ ପାଇବା ପାଇଁ ମୋତେ ଏତେ ପ୍ରାର୍ଥନା କରୁଛ, ତାକୁ ମୁଁ ତୁମକୁ ନିଶ୍ଚୟ ଦେବି। ତୁମକୁ ହଠାତ୍ ଲାଗିବ ସବୁକିଛି ଅଚାନକ ତୁମର ପରିବର୍ତ୍ତନ ହେଉଛି। ସମସ୍ତ ସମସ୍ୟାକୁ ଆପେ ଆପେ ଦୂରେଇ ଯାଉଛି। ରାସ୍ତା ଏବେ ତୁମର ଆପେ ଆପେ ସବୁ ସରଳ ହେବାକୁ ଯାଉଛି। ମୋର ନିତ୍ୟ ଧ୍ୟାନ କର। ସମସ୍ତ ହସ ଖୁସି ସରଳ ଜୀବନ ତୁମକୁ ମିଳିବାକୁ ଯାଉଛି।